ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋ ଚ୍ୟାନେଲ୍ କିଚେନ୍ ୱିଥ୍ ମାମାକୁ। ତ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ କ'ଣ ନେଇଛି ଦେଖନ୍ତୁ। ସେଥିପାଇଁ ଅଳ୍ପ ଛୁଇଁ, ପିଆଜ, 3ଟା ଟମାଟୋ, ତା ସାଙ୍ଗରେ ଆଳୁ, ତା ସାଙ୍ଗରେ ସୋରିଷ ବଟା ମସଲା ନେଇଛି। ତ ସୋରିଷ ମସଲାରେ ମୁଁ ନେଇଛି ଜିରା, ସୋରିଷ, ରସୁଣ, ତା ସାଙ୍ଗରେ ଶୁଖିଲା ଲଙ୍କା 4ଟା, ତା ସାଙ୍ଗେ ଅଳ୍ପ ଅଦା ନେଇଛି। କଡ଼େଇ ବସେଇଲି, କଡ଼େଇରେ ସୋରିଷ ପଡ଼ିଲା, ସୋରିଷ ପଡ଼େ ଜିରା ପଡ଼ିଲା। ଜିରା ପଡ଼ିଲା ପରେ ପାନମହୁରି ଟିକେ ପକେଇ, ଯେହେତୁ ସୋରିଷ ମସଲା ତରକାରୀ ଭଲ ଲାଗିବ। ଅଳ୍ପ ପିଆଜ ପକେଇଲି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଭାଜିବା, କାହିଁକି ସୋରିଷ ବଟା ତରକାରୀରେ ପିଆଜ ଗୋଟା ରହିଲେ ଭଲ ଲାଗିବନି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଭାଜିବେ। ପିଆଜ ଭଜା ସରିଲା ପରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେବେ। ସୋରିଷ ମସଲା ଦେଲା ପରେ ଅଳ୍ପ ଆଞ୍ଚରେ ତାକୁ ଭାଜିବେ। ସେ ଟିକେ ଭାଜି ହେଲା ପରେ ଅଳ୍ପ ଏଥିରେ ଆପଣ ହଳଦୀ ଟିକେ, ତାପରେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଲା ପରେ ଆପଣ ଟିକେ ଧନିଆ ପାଉଡ଼ର ଦେବେ। ଧନିଆ ପାଉଡ଼ର ଦେଲା ପରେ ଆପଣ ତାକୁ ଭଲସେ ଟିକେ ଭାଜିଦେବେ, ଗୋଳେଇ ଗୋଳେଇ କରି ଭାଜିଦେବେ। ଭାଜି ସାରିଲା ପରେ, ଅଳ୍ପ ସମୟ ଭାଜିଲା ପରେ ସେଥିରେ କାଟିକି ରଖିଥିବା, ମୁଁ କହିଥିଲି 3ଟା ପିଆଜ, ସରି, 3ଟା ଟମାଟୋ। 3ଟା ଟମାଟୋରୁ ମୁଁ 2ଟା ଟମାଟୋ ଦେଇଛି। ଯେହେତୁ ଟମାଟୋ ପଡ଼ିଲା, ମୁଁ ଲୁଣ ଟିକେ ଦେଲି, ଅଳ୍ପ ପାଣି ଦେଲି। ଦେଇକି ସେଇଟାକୁ ଭାଜିବି ଭଲସେ। ଭାଜି ସାରିଲା ପରେ, ସେ ମସଲା କଷି ହେଇଗଲା ପରେ ଆଳୁ ପକାଇକି ସେଥିରେ ସିଏ କଷି ହେଲା ପରେ ମୁଁ ଟିକେ ପାଣି ଦେଇଦେଲି। ପାଣି ଫୁଟିଲି ସାରିଲା ପରେ ଆପଣ ରଖିଥିବା କାଟିକି ଛୁଇଁକୁ ଦେବେ। ଛୁଇଁ ଦେଲା ପରେ, ଛୁଇଁ ସିଝିଲା ପରେ ସେଥିରେ ଆଉ ଗୋଟେ ଟମାଟୋ ଥିବ ନା, ସେ ଟମାଟୋକୁ ଦେଇଦେବେ। ଯେହେତୁ ସୋରିଷ ବଟା ତରକାରୀରେ ଆପଣ ଏମିତି ଦିଅନ୍ତୁ ଟମାଟୋ, ଦେଖିବେ ତା ଟେଷ୍ଟ କେମିତି କ'ଣ। ଦେଖନ୍ତୁ କଲର୍, ଦେଖନ୍ତୁ ତା ଟେଷ୍ଟ ବି ସେମିତି ହେଇଥିଲା। ତ ଭଲ ଲାଗିଥିଲେ ନିହାତି ସେୟାର, ସବସ୍କ୍ରାଇବ୍ କରିବାକୁ ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ ଆଉ ଘରେ କରିକି ଏମିତି ଖାଆନ୍ତୁ। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।